ବଡି ସକାଳୁ ଉଠି ଗାଧୋଇ ପାଧୋଇ ଧଳା ଉପରେ ନାଲି ଛିଟ ଓ ନାଲି ରଙ୍ଗର ବର୍ଡର ଥିବା ଶାଢୀଟେ ପିନ୍ଧି ମନ୍ଦିର ଅଭିମୁଖେ ବାହାରି ପଡିଲେ ସୁଜୟା। ଆଜି ସୁଦଶା ବ୍ରତ, ଶୀଘ୍ର ମନ୍ଦିର ନ ଗଲେ ଭିଡ ହୋଇଯିବ। ପୂଜା ସାରି ଆସିଲେ ପୁଣି ନିଜ ଘରେ ପୂଜା ସାରି ଶାଶୁ ଶ୍ୱଶୁର ପ୍ରତୀକ ଓ ପିଲାଙ୍କ ପାଇଁ ଟିଫିନ ବନାଇବେ। ତାପରେ ନିଜେ ରେଡି ହୋଇ ଅଫିସ ଯିବେ। ତାଙ୍କୁ ଏତେ ଶୀଘ୍ର ମନ୍ଦିର ବାହାରକୁ ବାହାରୁଥିବାର ଦେଖି ପ୍ରତୀକ କହିଲେ, ଠାକୁର ତ ସର୍ବତ୍ର ବିଦ୍ୟମାନ, ଆଉ ମନ୍ଦିର ଯାଇ ଅଧିକ କଣ କରିବ? ନିଜ ଘରର ଜୀବନ୍ତ ଠାକୁରଙ୍କ କଥା ତ ଦିନେ ଠିକରେ ବୁଝୁନ। ସେମାନେ ପଛେ ଚା ଜଳଖିଆ ଟିକେ ନ ପାଆନ୍ତୁ, ତୁମେ କିନ୍ତୁ ସଜବାଜ ହୋଇ ମନ୍ଦିର ବାହାରି ଯାଅ। ଆଉ ମନ୍ଦିର ନନାମାନେ ତ ବର୍ଷ ତମାମ ଏଇ ପର୍ବପର୍ବାଣୀକୁ ଅନାଇ ବସିଥାନ୍ତି। ପର୍ବଦିନ ମାନଙ୍କରେ ପରା ତାଙ୍କ ଆୟ 3 ଗୁଣା ହୋଇଥାଏ। ସେଇଥିପାଇଁ ପରା ସେମାନେ 12 ମାସରେ 13 ପର୍ବ ସୃଷ୍ଟି କରିଛନ୍ତି। ସୁଜୟା କହିଲେ, ତୁମେ ମନ୍ଦିର ନ ଯାଅ ନାହିଁ, କିନ୍ତୁ ନନାମାନଙ୍କ ନାଁରେ ଏମିତି କୁହନା କହିଦେଉଛି, ପାପ ଲାଗିବ। ପିଲା ଛୁଆଙ୍କୁ ନେଇ ଘର ସଂସାର କରିଛେ, କେତେବେଳେ କେଉଁ କଥା। ତାଙ୍କ ଭଲ ମନ୍ଦ ସୁମରି ଠାକୁରଙ୍କ ପାଖରେ ଫୁଲଟିଏ ନ ଚଢାଇବି କେମିତି କହିଲ? ପ୍ରତୀକ କହିଲେ, ଘରେ ଠାକୁରଙ୍କୁ ପୂଜା କଲେ ହେବନି? ଏ ଭିଡ ଭିତରେ ମନ୍ଦିର ଯିବା କଣ ଦରକାର? ସୁଜୟା କହିଲେ, ତୁମେ ତ ଆଗରୁ ଏମିତି ହେଉନଥିଲ, ଏବେ କାହିଁକି ଏମିତି ହେଉଛ? ପ୍ରତୀକ କହିଲେ, ଆଗରୁ ମୁଁ ମଧ୍ୟ ତୁମ ଭଳି ଅନ୍ଧ ଥିଲି। ଠାକୁର ମନ୍ଦିରରେ ନୁହଁ, ଆମମାନଙ୍କ ହୃଦୟ ଭିତରେ ଅଛନ୍ତି। ସେ କଥା ବୁଝି ପାରୁନଥିଲି, କିନ୍ତୁ ଏବେ ବେଦ ଉପନିଷଦ ଭଳି ଶାସ୍ତ୍ର ପଢିବା ପରେ ଅନୁଭବ କରୁଛି ଯେ ଠାକୁର ସବୁଆଡେ ଅଛନ୍ତି। ଆଉ ତାଙ୍କୁ ପାଇବା ପାଇଁ ହେଲେ ମନ୍ଦିର ଯିବାଠାରୁ ମନ ମଧ୍ୟରେ ଭକ୍ତି ରହିବା ବେଶୀ ଆବଶ୍ୟକ। ତୁମେ କଣ ପ୍ରହ୍ଲାଦ ଉପାଖ୍ୟାନ ଜାଣିନ? ଭକ୍ତର ଡାକ ଶୁଣି ଭଗବାନ କେମିତି ସ୍ତମ୍ଭରୁ ବାହାରିଥିଲେ। ତା ଛଡା ଉତ୍କଳମଣି ଗୋପବନ୍ଧୁ ଦାସ ମଧ୍ୟ ତାଙ୍କ ଅବକାଶ ଚିନ୍ତାରେ ଲେଖିଛନ୍ତି, ଦୂର ଦେବାଳୟେ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତର ଦେଖ ଫେଡ଼ିନ ନୟନ। ହୃଦ କପିଳାସେ ତୋର ବହେ ପ୍ରେମଝର, ବିଜେ କରିଛନ୍ତି ତହିଁ ସ୍ୱୟମ୍ଭୁ ଶଙ୍କର। ଆଉ ସୁଦଶା ବ୍ରତର ଅର୍ଥ ହେଉଛି ପରିବାର ଓ ସମାଜର ଉନ୍ନତି ପାଇଁ 10ଟି ଭଲ ସଂକଳ୍ପ କରିବା। ସୁଜୟା କହିଲେ, ତା ମାନେ ତୁମେ କହୁଛ ବର୍ଷ ବର୍ଷ ଧରି ଚାଲି ଆସିଥିବା ଆମର ଏଇ ସବୁ ପରମ୍ପରା ଭୁଲ? ଆମର ପୂର୍ବ ପୁରୁଷ ମାନଙ୍କର ସବୁ ସିଦ୍ଧାନ୍ତ ମଧ୍ୟ ଭୁଲ? ପ୍ରତୀକ କହିଲେ, ମୁଁ କେତେବେଳେ କହିଲି ପରମ୍ପରା ସବୁ ଭୁଲ ବୋଲି? ମୁଁ ପରମ୍ପରା ନାଁରେ ଚାଲିଥିବା ଠକାମି ଓ ପ୍ରହସନ କଥା କହୁଛି। ପରମ୍ପରା ସମାଜର କଲ୍ୟାଣ ସାଧନ କରିବା ପାଇଁ ତିଆରି ହୋଇଛି। ସମାଜକୁ ଏକ ସୂତ୍ରରେ ବିନ୍ଧି ରଖିବା ପାଇଁ ହୋଇଛି। ଏବେ ତ ପିଲାମାନେ ବାପା ମାଙ୍କୁ ସମ୍ମାନ କରୁନାହାନ୍ତି, ଭାଇ ଭାଇକୁ ହତ୍ୟା କଲାଣି, ଆଉ ତୁମେ ପରମ୍ପରା କଥା କହୁଛ? ସୁଜୟା କହିଲେ, ମୋର ଡେରି ହେଉଛି। ତୁମର ଏତେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଏତିକି କହି ସେ ମନ୍ଦିର ଅଭିମୁଖେ ବାହାରି ଗଲେ। ମନ୍ଦିର ପହଞ୍ଚି ଦେଖିଲେ 1 କୋଶ ପର୍ଯ୍ୟନ୍ତ ଲୋକଙ୍କ ଧାଡି ଲାଗିଛି। ମନେ ମନେ ଭାବିଲେ, ପ୍ରତୀକଙ୍କ ଠାରୁ ଭାଷଣ ଶୁଣି ଶୁଣି ଡେରି ହୋଇଗଲା। 2 ଘଣ୍ଟା ପାଖାପାଖି ଛିଡା ହେଲା ପରେ ସୁଜୟା ଦେଖିଲେ ତାଙ୍କ ଆଗରେ ଛିଡା ହୋଇଥିବା 2 ଜଣ ସ୍ତ୍ରୀ ଲୋକ ଆଗ ପଛ ହୋଇ ନିଜର ବ୍ରତ ଓ ପୂଜା ସାମଗ୍ରୀ ନନାଙ୍କ ହାତକୁ ବଢାଇ ଦେଲେ। ନନା ପ୍ରଥମ ସ୍ତ୍ରୀ ଲୋକଟିର ବ୍ରତଟିକୁ ନେଇ ଠାକୁରଙ୍କ ପାଖରେ ରଖିଲେ ଓ ଦ୍ୱିତୀୟ ସ୍ତ୍ରୀ ଲୋକଟିର ବ୍ରତଟିକୁ ପ୍ରଥମ ସ୍ତ୍ରୀ ଲୋକଟିର ହାତରେ ବାନ୍ଧିବାକୁ ଉଦ୍ୟନ୍ତ ହୁଅନ୍ତେ ପ୍ରଥମ ସ୍ତ୍ରୀ ଲୋକ ଜଣକ ନନାଙ୍କ ହାତରୁ ବ୍ରତଟିକୁ ନେଇ ନିଜ ଜରିରେ ପୁରାଇ ଦେଲେ ଓ ଯଦିଓ ସେ ଭଲ ଭାବରେ ଜାଣିଥିଲେ ସେ ବ୍ରତଟି
ଦ୍ୱିତୀୟ ସ୍ତ୍ରୀ ଲୋକଙ୍କର ବୋଲି କହିଲେ, ନନା ମୋ ବ୍ରତ ପରା ଠାକୁରଙ୍କ ପାଖରେ ଅଛି। ଆଉ ନନା ଠାକୁରଙ୍କ ପାଖରୁ ବ୍ରତଟି ଆଣି ତାଙ୍କୁ ବାନ୍ଧିଦେଲେ। ସୁଜୟା ସବୁ ଦେଖୁଥିଲେ। ଦ୍ୱିତୀୟ ସ୍ତ୍ରୀ ଲୋକ ଜଣକ ଯେତେବେଳେ ନିଜ ବ୍ରତଟିକୁ ନ ପାଇ ଏଣେତେଣେ ଖୋଜିଲେ, ସୁଜୟା ପ୍ରଥମ ସ୍ତ୍ରୀ ଲୋକ ଜଣଙ୍କ ବ୍ରତଟିକୁ ନେଇଥିବାର କହିଲେ। ହେଲେ ପ୍ରଥମ ସ୍ତ୍ରୀ ଲୋକ ଜଣଙ୍କ ନିଜ କିନ୍ତୁ ବ୍ରତ ଚୋରାଇଥିବା କଥା ଜମାରୁ ସ୍ୱୀକାର କଲେନି, ବରଂ ନାନା କଳି ଝଗଡ଼ା କଲେ। ଦ୍ୱିତୀୟ ସ୍ତ୍ରୀ ଲୋକ ଜଣକ ବ୍ରତ ଦିନରେ ଝଗଡ଼ାକୁ ଆଉ ଆଗକୁ ନେବା ଉଚିତ ମନେ କଲେନି। ନିଜେ ଆଉ ଗୋଟେ ବ୍ରତ ଆଣି ପୂଜା ସମ୍ପନ୍ନ କଲେ। ସୁଜୟା ଭାବିଲେ, ସୁଦଶା ବ୍ରତ ଭଳି ଦିନରେ ଠାକୁରଙ୍କ ସାମ୍ନାରେ ଠାକୁରଙ୍କ ଉଦ୍ଦେଶ୍ୟରେ ଜଣେ ଆଣିଥିବା ବ୍ରତଟିଏକୁ ଚୋରି କରିବା ପାଇଁ ତ ଅନ୍ୟ ଜଣେ ପଛାଉ ନାହାନ୍ତି। ଆଉ ଠାକୁରଙ୍କୁ କେତେ ଭକ୍ତି କରୁଥିବେ କେଜାଣି। ତାପରେ ସୁଜୟାଙ୍କ ପାଳି ଆସିଲା। ତାଙ୍କ ପୂଜା ମଧ୍ୟ ସୁରୁଖୁରୁରେ ସମ୍ପନ୍ନ ହେଲା। ପୂଜା ସାରି ବ୍ରତ ବାନ୍ଧି ଦକ୍ଷିଣା ସ୍ୱରୂପ ନନାଙ୍କ ହାତକୁ 10 ଟଙ୍କାଟିଏ ବଢାଇ ଦେଇ ସୁଜୟା ବାହାରକୁ ବାହାରିବା ପାଇଁ ଉଦ୍ୟତ ହୁଅନ୍ତେ ହଠାତ୍ ଅନୁଭବ କଲେ ତାଙ୍କ ବାମ ହାତକୁ ନନା ଜଣଙ୍କ ଟାଣି ଧରି କହୁଛନ୍ତି, ବର୍ଷରେ ଥରେ ଅଧେ ମନ୍ଦିର ଆସୁଛ, ଆଉ ଦକ୍ଷିଣା ଦେଲା ବେଳକୁ ଜମା ଟଙ୍କା 10ଟି ଗଣ୍ଠି ପକାଇ ବ୍ରତ ବାନ୍ଧିଛି। ଗଣ୍ଠି ପିଛା 10 ଟଙ୍କା ହିସାବରେ 100 ଟଙ୍କା ହେଉଛି। 100 ଟଙ୍କା ନହେଲା ନାହିଁ, କମ୍ ସେ କମ୍ 50 ଟଙ୍କା ତ ଦେବ। କଣ ନା 10 ଟଙ୍କା ଦେଉଛ? ଆଜିକାଲି ପରା ଭିକାରୀ ମାନେ ବି 10 ଟଙ୍କା ନେବାକୁ ରାଜି ହେଉନାହାନ୍ତି। ଏତେ ଲୋକଙ୍କ ସାମ୍ନାରେ ଏମିତି କଥା ଶୁଣି ସୁଜୟା ଭାରି ଅପମାନିତ ବୋଧ କଲେ ଓ ନନାଙ୍କୁ 50 ଟଙ୍କା ବଢାଇ ଦେଇ ବାହାରକୁ ବାହାରି ଆସିଲେ। ମନେ ମନେ ଭାବିଲେ, ପ୍ରତୀକ ଠିକ କହୁଥିଲେ। ଠାକୁରଙ୍କୁ ପୂଜା କରିବା ପାଇଁ ହେଲେ ଦକ୍ଷିଣା ଦେବାଟା କଣ ନିହାତି ଜରୁରୀ? ଆଉ ଯେଉଁ ଲୋକ ପାଖରେ ନନାଙ୍କୁ ଦକ୍ଷିଣା ଦେବା ପାଇଁ ଅର୍ଥ ନାହିଁ, ତାର ତେବେ ମନ୍ଦିର ଆସିବା କି ଠାକୁରଙ୍କ ଦର୍ଶନ କରିବାର ଅଧିକାର ନାହିଁ। ଏତେ ସବୁ ତିକ୍ତ ଅନୁଭୂତି ଭିତରେ ଘର ପହଞ୍ଚିବା ବେଳକୁ ସୁଜୟାଙ୍କ ମୁହଁ ଶୁଖି ଯାଇଥାଏ। ତାଙ୍କ ଶୁଖିଲା ମୁହଁକୁ ଦେଖି ପ୍ରତୀକ କହିଲେ, ଏତେ ଖୁସିରେ ତ ମନ୍ଦିର ଯାଇଥିଲ, ହେଲେ ଫେରିବା ବେଳକୁ ଏମିତି ମୁହଁ ଶୁଖି ଯାଇଛି କାହିଁକି? ସୁଜୟା କାନ୍ଦ କାନ୍ଦ ହୋଇ କହିଲେ, ତୁମେ ଠିକ କହୁଥିଲ। ବହୁତ ହେଲା ଭିଡ଼ ଭିତରେ ମୋର ମନ୍ଦିର ଯିବା। ଆଜିଠୁ ମୁଁ ମଧ୍ୟ ସଂକଳ୍ପ କରୁଛି, ଭିଡ଼ ଭିତରେ ଆଉ କେବେ ମନ୍ଦିର ଯିବିନି। ବନ୍ଧୁଗଣ, ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।